कैबिनेट बैठक जहाँ सूचना अच्छी आरंभ हो जाए किंतु आम से ही टॉपिक पुणे फेर सांबादिक मनरे खुशी उत्साह बेस रही कारण दीर्घ दिन पर लोकसभा भवन को प्रवेश अनुमति मिली आम सहित अच्छे वरिष्ठ सांबादिक कौन कहे आज्ञा जो भाव में दीर्घ दिन अनुमति मिलता आज मिलना निश्चित भाव में गोटे स्वागत योग्य कथा देखो सांबादिक मैंने मानते गणमाध्यम गणमाध्यम हूँ गणतंत्र चतुर्थ स्तंभ तापर कटक लगवाटा कि रेस्ट्रिक्शन रहा गणतंत्र शुभंकर नाला देखो आम जहाँ देखु कोविड कटक समय मानने गोटे प्रतबंधक लगला सांबादिक मैंने सचिवालय आसीपारे ना कि कोविड पलैला कि कटकटा बलबत्तर आज पर्यंत रही है आज आम खुशी लगुच आम 2020 पर 2024 आसी पहुँचू और प्रथम थरपाई पुणी थे सचिवालय आसवा सुजोग पाई कारण देखो सचिवालय हूँ मानने सरकार पूरा कंट्रोल रूम कह सचिवालय यू ही सरकार चले जदि एठिक जो सांबादिकटे न आसब से केमी तथ्य केमी तार सूचना लोकों पाखे पहुँच तेणुक सचिवालय हो प्रत्येक कार्यालय प्रत्येक सरकारी ऑफिस से सांबादिक प्रवेश अनुमति मिलवा दरकार सांबादिक हक हनन कर जहाँ भी हूँ जहाँ हो जाता आम आशा करूँ आगामी दिन में से भाई किसी न हो सांबादिकर जोटा अधिकार मान अधिकार हूँ जन सांबादिकर से खबर संग्रह पर कौन से रोक न लगे से भाई किसी न हो आम आशा करूँ और जेहेतु मुख्यमंत्री शपथ नवार कि घंटा मध्य ये जो बड़ निष्पत्ति नहीं से आम धन्यवाद जनावु बहुत खुशी लगुच 2019 बोधे लास्ट बंद होता चार वर्ष हो गला सचिवालय को लोकसभा भवन को सांबादिक मान प्रवेश करा वर्तमान प्रवेश करजेपी नुआ ओडिशार नुआ सरकार गठन हो प्रथम थर पर आज कैबिनेट बैठक बस बहुत खुशी लगुच प्रथम दिन में आमको सचिवालय भितर पशा सुजोग मिली आम सहित मनु भाई अच्छा जी पीढ़ी पर पीढ़ी देखी और सांबादिकता को अनुभव कर पूरा जोश मैं रही कौन कह भाई दीर्घ चार वर्ष पर आम आज भाई एंट्री कल सचिवालय को मैंने ये खुशी लगुच विश्वास करें एत प्रकार मैंने या भितर मीट फिट हुए आम दिने का आसपारू जहा हूँ धन्यवाद बीजेपी सरकार को ताकर कहवा जहाँ कही हाँ कले देखिए आगामी दिन में कौन कर आज भारी खुशी लगे गोटे शुभंकर सूचना यहाँ कि कार्यक्रम बलवत्तर रहा उचित गणतंत्र कंठरोध करवा उचित नुहे गणमाध्यम हूँ संविधान चतुर्थ स्तंभ ये जो आज शुभंकर परिस्थिति यहाँ बजाय रखा उचित यहाँ सामूहिक भाव में आजपाई होगा उचित नुहे कंटिन्यूसली रहा दरकार दीर्घ दिन बहुत खुशी लगुच जहाँ बहुत दिन पर खोली कोविड पर ठारु पूरा बंद हो जाता जोटा कि सांबादिक मानू गणमाध्यम मान कि न्यूज नापी बहुत तरसी जाते कि छाड़ बहुत खुशी अच्छा जहा हूँ बीजेपी सरकार आसवर आमको छाड़िले आम बहुत सांबादिक निष्पत्ति सांबादिक मान ये हाँ ना ये बहुत खुशी प्रथम निष्पत्ति जो नहीं बहुत धन्यवाद आम को भल लगुच निश्चित भाव आप देखिपे समस्त मन में खुशी उत्साह रही कारण आम सहित अक्षय भाई अच्छा कौन कहे दीर्घ दिन पर लोकसभा हाँ निश्चित भाव में खुशी कथा बिना बाधा विघ्न आम 5-7 वर्ष पर सांबादिक मैंने लोकसभा भवन को प्रवेश कलु गणतंत्र चतुर्थ स्तंभ हूँ गणमाध्यम गणमाध्यम को जो भाई भाव में दूर रखा जाए निबुज कोटर भितर सब जिन आम से विरोध करुले लोकसभा भवन भितर प्रवेश करूँ तेनाली आज निश्चित भाव में भाजपा मोहन माझी नेतृत्व में जो सरकार है ये सरकार प्रथम प्रतिश्रुति भाव लोकसभा भवन भितर को आम मान प्रवेश सुजोग दे अंतर सहित सब सांबादिक मानक तरफ मु व्यक्तिगत भावे धन्यवाद जनाऊँ जाओ आमर दीर्घ चार वर्ष पर आज लोकसभा भवन को सांबादिक को अनुमति अच्छी देखूँ सांबादिक मानक मध्य केते उत्साह लगी रही है कि जमी आग को जारी रमी पूर्व भाई सांबादिक मैंने जहाँ आकडेसन अच्छी जो मान सरकारी व्यवस्था अनुसार जो मैंने करके पास करके आसबे फ्रीली से न्यूज संग्रह करेंगे जी से कमी चालू रही सरकार को ये अनुरोध कर समस्त भितर खुशी उत्साह
ଆଜ୍ଞା କ'ଣ କହିବେ ବହୁତ ଦିନ ପରେ ଲୋକସଭା ଭବନ ଭିତରେ ପ୍ରବେଶ ପାଇଁ? ଦେଖନ୍ତୁ, ଆଜି ଗୋଟେ ସାମ୍ବାଦିକ ଜଗତ ପାଇଁ ଗୋଟେ ଉତ୍ସାହ ଉଦ୍ଦୀପନାର ଦିନ। ଦୀର୍ଘ ବର୍ଷ ଧରି ଆମେ ଯେତେବେଳେ ସାମ୍ବାଦିକତା କରୁଥିଲୁ ସେତେବେଳେ ଅବାଧ ପ୍ରବେଶ ଥିଲା ସଚିବାଳୟକୁ। ସାମ୍ବାଦିକମାନେ ସେମାନଙ୍କ ତାଙ୍କ କାର୍ଯ୍ୟ ସୁଚାରୁରୂପେ ସମ୍ପାଦନ କରିପାରୁଥିଲେ, କେଉଁଠି କ'ଣ ନ୍ୟୁଜ୍ ଆସିବ, କେଉଁଠି କ'ଣ କାହାକୁ ଭେଟିବାର ଥିଲା, ସବୁ କାମ କରିପାରୁଥିଲେ। କିନ୍ତୁ ସମୟକ୍ରମେ ତାଙ୍କୁ ଯେଉଁ ପ୍ରକାର ଭାବରେ ବିଗତ ସରକାର ଯେମିତି ଭାବରେ ସାମ୍ବାଦିକମାନଙ୍କୁ ଅତି ତୁଚ୍ଛ ନୀଚ ଏବଂ ଅବହେଳିତ ଅବସ୍ଥାରେ ରଖିଲେ, ତା'ର ପରିପ୍ରକାଶ ଆଜି ଇଏ ଯେଉଁ ସରକାର ଆସିଲା, ଆପଣ ଦେଖନ୍ତୁ କେତେ ଖୁସିର ଦିନ। ଆଜି ଗୋଟେ ସାମ୍ବାଦିକମାନଙ୍କ ପାଇଁ ସଚିବାଳୟ ବା ଲୋକସେବା ଭବନକୁ ଗୋଟେ ଉନ୍ମୁକ୍ତ କରିଦେଇଛନ୍ତି, କୌଣସି ଭାବରେ ଗୋଟେ ବନ୍ଧକ ରଖିନାହାନ୍ତି, ପ୍ରତିବନ୍ଧକ ରଖିନାହାନ୍ତି, ସ୍ୱଚ୍ଛତା ପରିପ୍ରକାଶ କରୁଛି ଏ ସରକାର। ସେଥିପାଇଁ ଆମେ ନିଶ୍ଚିତ ଭାବରେ ସାମ୍ବାଦିକ ଭାଇମାନେ, ସାମ୍ବାଦିକ ସଂଘମାନେ ସମସ୍ତେ ବର୍ତ୍ତମାନ ଖୁସି, ସମସ୍ତେ ଖୁସି। ବର୍ତ୍ତମାନ ଆଗାମୀ ଦିନରେ ଗୋଟେ ଭଲ ମାନେ ଏହାର ପରିପ୍ରକାଶ ଘଟିବ ବା ଭଲ ଶୁଭଫଳ ମିଳିବ, କାରଣ ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଭାରତୀୟ ଗଣତନ୍ତ୍ରର ଏକ ସ୍ତମ୍ଭ ଭାବରେ ସେମାନେ ଇଏ ହେଉଛନ୍ତି। ସେମାନଙ୍କ କଣ୍ଠରୋଧ କରାଯିବ, ସେମାନଙ୍କୁ ଚାବୁକ ମାଡ଼ ଦିଆଯିବ, ସେମାନଙ୍କୁ ନିଷ୍ପେଷିତ ଅବହେଳିତ ଅବସ୍ଥା ରଖାଯିବ, ସେମାନଙ୍କୁ ଭିତରେ ଶ୍ରେଣୀ ବିଭାଗ କରାଯିବ, ଇଏ କେଉଁ ପ୍ରକାର ସ୍ୱାଧୀନତା ବା କେଉଁ ପ୍ରକାର ଆମେ ଅବହେଳିତ ଅବସ୍ଥାରେ ବା ପରାଧୀନ ଅବସ୍ଥାରେ ସାମ୍ବାଦିକ ହୋଇ ମଧ୍ୟ ଆମେ ପରାଧୀନ ଅବସ୍ଥାରେ ଥିଲୁ। କିନ୍ତୁ ଭଗବାନଙ୍କର ଶୁଭ ଦୃଷ୍ଟି, ଦେଖନ୍ତୁ ବିଳମ୍ବରେ ହେଲେ ମଧ୍ୟ ବିଗତ 10 ବର୍ଷ ବା 15 ବର୍ଷ ଧରି ଯେଉଁ ଅବସ୍ଥାରେ ଥିଲୁ, ଆମ ଗୋଡ଼ରେ ବେଢ଼ି ପଡ଼ିଥିଲା, ସେ ଅବସ୍ଥାରୁ ଆଜି ମୁକ୍ତି ମିଳିଛି। ସମସ୍ତେ ଦେଖନ୍ତୁ କିଏ ଖୁସି, ସାମ୍ବାଦିକ ମହଲରେ ଯେଉଁ ପାର୍ଟି ହେଉଛି, ଯାହା ଯେଉଁ ଗହଳି ହେଉଛି, ସେଇଟା କେବେ ଇଏ ନୁହେଁ। ସେ ଯେଉଁ ମୁକ୍ତି ପାଇଛନ୍ତି ଆଜି, ତାଙ୍କ ଗୋଡ଼ରେ ଯେଉଁ ବେଢ଼ି ଥିଲା ସେ ବେଢ଼ିରୁ ମୁକ୍ତି ପାଇଛନ୍ତି। ସେଥିପାଇଁ ଏ ସରକାରକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ସେଥିପାଇଁ ଏ ମୁଖ୍ୟମନ୍ତ୍ରୀ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୋଇଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ସାମ୍ବାଦିକମାନେ ସବୁବେଳେ ସରକାରଙ୍କ ସହିତ ଅଛନ୍ତି, ସବୁଦିନ ରହିବେ। ସେଥିପାଇଁ ଆଉ ଥରେ ମୁଁ ବଧେଇ ଜଣାଉଛି, ସେ ଯୁଗାନ୍ତକାରୀ ପଦକ୍ଷେପ ନିଅନ୍ତୁ, ସାମ୍ବାଦିକମାନେ ତାର ପରିପ୍ରକାଶ କରିବେ, ତାଙ୍କ ପ୍ରସାରିତ କରିବେ ବା ଗଣମାଧ୍ୟମରେ ପ୍ରକାଶ କରିବେ, ସେଥିପାଇଁ କୌଣସି ପ୍ରକାର ବିବାଦ ରହିବନି। କିନ୍ତୁ ଯେଉଁ ବିଗତ ସରକାର କିଛି ମୁଷ୍ଟିମେୟ ସାମ୍ବାଦିକଙ୍କୁ ହାତରେ ଧରିକି ଯେଉଁ ପ୍ରକାର କାମ କରୁଥିଲେ, ମୋର ଅନୁରୋଧ ଏ ସରକାର ସେମିତି କିଛି ନ କରନ୍ତୁ, କାହାକୁ ହାତରେ ରଖିକି ଅନ୍ୟମାନଙ୍କୁ ଶୋଷିତ ନ କରନ୍ତୁ, ଅନ୍ୟମାନଙ୍କ ଉପରେ ଚାବୁକ ନ ଦିଅନ୍ତୁ। ମୁଁ ଅନୁରୋଧ କରିବି ଏ ସରକାରକୁ ସେଥିରୁ ନିବୃତ ରହିବେ, ଏବଂ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ଆଜି କେତେ ଖୁସିର ଦିନ, ଗୋଟେ ସାମ୍ବାଦିକ ଜଗତ ପାଇଁ ବହୁତ ଖୁସିର ଦିନ। ସେଥିପାଇଁ ମୁଁ ପୁଣି ଥରେ ବଧେଇ ଜଣାଉଛି ଏ ସରକାରକୁ, ଅଭିନନ୍ଦନ ଜଣାଉଛି। ଆଜ୍ଞା କ'ଣ କହିବେ, ବହୁତ ଦିନ ପରେ ଏଠି ଆପଣ ଆସିଛନ୍ତି ଗୋଟେ? ଦେଖନ୍ତୁ, ଆମେ ଯଦିଓ କିଛି ମାନେ ଆକ୍ରେଡିଟେଡ୍ ସାମ୍ବାଦିକମାନେ ସେକ୍ରେଟେରୀ ଭିତରକୁ ଆସୁଥିଲୁ, ଅନେକ ସାମ୍ବାଦିକମାନଙ୍କୁ ଭିତରକୁ ଛାଡ଼ୁନଥିଲେ। କୋଭିଡ୍ ପରେ ପୁରା ଏକଦମ ବନ୍ଦ କରିଦେଇଥିଲେ, ଯେଉଁମାନେ କି ସାଧାରଣ ସାମ୍ବାଦିକମାନେ ସମସ୍ତେ ଆସିକରି ସମସ୍ତେ ନିଜର ପେଟ ପାଟଣା ଚାକିରି କରିଛନ୍ତି, ସମସ୍ତେ କାମ କରିବା ପାଇଁ ଆସନ୍ତି ଏଠି। ସେଥିପାଇଁ ସରକାର ତାକୁ ଏଭଳି ପରିସ୍ଥିତି ତିଆରି କଲେ, ଗତ ଏଇ କୋଭିଡ୍ ପରଠୁ, 19 ଇଲେକ୍ସନ୍ ପରଠୁ ଅନେକ ସାମ୍ବାଦିକମାନଙ୍କୁ ଭିତରକୁ ପୁରାଇ ଦେଉନଥିଲେ। କିନ୍ତୁ ଯାହା ହେଉ, ଭଗବାନଙ୍କ ଆଶୀର୍ବାଦରୁ ଯେ ସରକାର ଚେଞ୍ଜ ହେଇଛି, ଏବଂ ଆଜିର ପ୍ରଥମ ଦିନରେ ମୋହନ ମାଝୀ ଓଥ ନେବା ପରେ ପରେ ସବୁ ସାମ୍ବାଦିକମାନେ ଆସିକି ଏଠି ପହଞ୍ଚନ୍ତି। କ୍ୟାବିନେଟ୍ର ବ୍ରିଫିଂ ହେବ, କ୍ୟାବିନେଟ୍ ଚାଲିଛି, କ୍ୟାବିନେଟ୍ ବର୍ତ୍ତମାନ ସରିଲା ପରେ ବ୍ରିଫିଂ କରିବେ। ତେଣୁ ସାମ୍ବାଦିକ ମହଲ ଗୋଟେ ବହୁତ ଖୁସିର ଆଶର ଆଜି ଖେଳିଯାଇଛି। ଭୁବନେଶ୍ୱରରେ ସବୁ ଆଶା କରାଯାଉଛି ଆସନ୍ତାକାଲି କିମ୍ବା ପରଦିନ ଦିନେ ଦୁଇ ଦିନ ଭିତରେ ଗୋଟେ ଅର୍ଡ଼ର କରିବେ, ସରକାରୀ ଅର୍ଡ଼ରଟେ ହେବ, ସବୁ ସାମ୍ବାଦିକମାନଙ୍କୁ ଭିତରକୁ ଛଡ଼ାଯିବ, ଏବଂ ତାଙ୍କର ଆମର ଯେଉଁ ମୁକ୍ତିଗତ ବା ଯେଉଁ ଫ୍ରି ଆକ୍ସେସ୍ ଥିବା ଦରକାର ସେଇଟା ଫ୍ରି ଆକ୍ସେସ୍ ଏଥିରେ ଆସିବ, ଏବଂ ସାମ୍ବାଦିକମାନେ ଆଉ ଚାପରେ ସରକାରଙ୍କ ଚାପରେ କାମ କରିବେନି, ଫ୍ରିଲି କାମ କରିବେ। ନିଶ୍ଚିତ ଭାବରେ ଆମ ସହିତ ଆଉ କିଛି ଅନିଲ ଭାଇ ମଧ୍ୟ ଅଛନ୍ତି। ଆଜ୍ଞା କ'ଣ କହିବେ, ଦୀର୍ଘ ଦିନ ପରେ ଲୋକସଭା ଭବନକୁ ପ୍ରବେଶ ଅନୁମତି ମିଳିଲା? ଏଇଟା ତ ଗୋଟେ ଖୁସିର କଥା, ଯେହେତୁ ସାମ୍ବାଦିକମାନଙ୍କୁ କୋଭିଡ଼ ପରଠୁ ଛଡ଼ାଯାଉନଥିଲା, ସେ କୋଭିଡ଼ କଟକଣା ହେଉ କି ଅନ୍ୟ କୌଣସି ଉଦ୍ଦେଶ୍ୟ ହେଉ, ସେଥିପାଇଁ ଛଡ଼ାଯାଉନଥିଲା। ତା'ପରେ ନୂଆ ସରକାର ଆସିଲା ପରେ ସାମ୍ବାଦିକମାନଙ୍କୁ ଅନୁମତି ଦେଇଛନ୍ତି, ଏହା ସବୁ ସାମ୍ବାଦିକ ବର୍ଗଙ୍କ ପାଇଁ ଅତି ଖୁସିର କଥା। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତେଣୁ ଗଣମାଧ୍ୟମ ସବୁବେଳେ ସରକାରଙ୍କର କେଉଁଠି ଡ୍ରବ୍ୟାକ୍ସ ରହିଛି, କେଉଁଠି ପ୍ରୋବ୍ଲେମ୍ ରହିଛି, ସେଟାକୁ ଉଜାଗର କରିଥାଏ। ତେଣୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସବୁ ଜାଗାକୁ ଆକ୍ସେସ୍ ଥାଏ, କିନ୍ତୁ ଗତ କିଛି ବର୍ଷ ହେବ ଏଇଟା ବନ୍ଦ କରାଯାଇଥିଲା। ଏଇଟା ସାମ୍ବାଦିକ ମାନଙ୍କ ପାଇଁ ବି ଆଦୌ ଭଲ ନଥିଲା, କିମ୍ବା ସରକାରଙ୍କ ପାଇଁ ବି ଏ ଭଲ ନଥିଲା। ତେଣୁ ସରକାର କ'ଣ କରୁଛନ୍ତି ନ କରୁଛନ୍ତି ସେ ବିଷୟ ପ୍ରକାଶ କରିବା ହେଉଛି ଗଣମାଧ୍ୟମର ପ୍ରମୁଖ ଭୂମିକା। ତେଣୁ ବର୍ତ୍ତମାନ ଯେହେତୁ ନୂଆ ସରକାର ଆସିଛନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁମତି ଦେଇଛନ୍ତି, ସେମାନେ ସଚିବାଳୟରେ ଆସି ଖବର ସଂଗ୍ରହ କରିବେ ଏବଂ ନିରପେକ୍ଷ ଖବର ପ୍ରକାଶ କରିବେ। କିନ୍ତୁ ମୁଁ ବି ଗୋଟେ କଥା କହିବାକୁ ଚାହୁଁଛି ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବା ଭାଇମାନଙ୍କୁ, ସେମାନେ ଡିସିପ୍ଲିନ୍ ହୁଅନ୍ତୁ ଆଉ ପ୍ରଫେସନାଲ୍ ହୁଅନ୍ତୁ।
ଆସିଲେ ଅନେକ ବରିଷ୍ଠ ସାମ୍ବାଦିକ ତାଙ୍କର ମତ ପ୍ରକାଶ କରୁଥିଲେ। ସମସ୍ତଙ୍କ ମନରେ ଖୁସି ଉତ୍ସାହ ରହିଛି। ସମସ୍ତେ ଆଜି ଦୀର୍ଘ ଦିନ ପରେ ଲୋକସଭା ଭବନ ଭିତରକୁ ପ୍ରବେଶ ଅନୁମତି ପାଇଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ବେଶ ଖୁସି ଓ ଉତ୍ସାହ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।